ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପଳେଇ ଆସିବ ଆପଣମାନଙ୍କ ପାଖକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ନହେଲେ ନାହିଁ। ଆପଣ ଯାହା ବି ମୋର ଭୁଲ ତ୍ରୁଟି ରହିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ମୋତେ କିଛି ମୋଟିଭେସନ୍ ମିଳିବ ଆପଣମାନଙ୍କଠୁ। ତ ସେଥିପାଇଁ କହୁଛି। ଆଉ ଏଇଠି ଗଛରେ ମୁଁ ପାଣି ଦେଇ ଦେଉଛି, କାହିଁକିନା ଜାଣିଥିବେ ଫେବୃଆରୀ ମାସ ଯେଉଁ ଭଳିଆ ଖରା ହେଲାଣି, ଆହୁରି ମାସ ଖରାଦିନ ଆରମ୍ଭ ହେଇନି କିନ୍ତୁ ପ୍ରବଳ ଜୋରରେ ଖରା ହେଲାଣି। ତ ଗଛରେ ମୁଁ ସକାଳ ଟାଇମ୍ ପାଣି ଦେଇଦେବି, ଯେହେତୁ ପୁଅ ତା ବାବା ପାଖରେ ମୋ ପୁଅ ଶୋଇଛି, ତ ଏମିତି କିଛି କାମ ନାହିଁ, ତ ସେଥିପାଇଁ ପାଣି ଦେଇଦେଲି। ନହେଲେ 4ଟା ବେଳେ ଟାଇମ୍ ହେବ ନ ହେବ, ତା ବାବା ବି ରହୁନାହାନ୍ତି, ତ ପୁଅ ତ କିଛି କରେଇ ଦେଉନି, ତାକୁ ଧରିକି ବି କାମ କରିବା ବହୁତ ଅସମ୍ଭବ। ଏବେ ବହୁତ କିଛି ଦିନ ହେଲା, 3-4 ଦିନ ହେଲା ମୋ ପୁଅ ଦେହ ବି ବହୁତ ହିଁ ଖରାପ ଅଛି। ବହୁତ ଜୋରରେ ଜ୍ୱର ହେଉଛି ମୋ ପୁଅକୁ, ତ ସେଥିପାଇଁ ସେ ଜମା ବି ମୋତେ ଛାଡ଼ୁନି 5 ମିନିଟ୍। ଏଇଠି ଦେଖନ୍ତୁ, ମୁଁ ପରିବା କାଟୁଛି, ହେଲେ ମୋ ମନ ମୋ ପୁଅ ପାଖରେ, ତ ତାକୁ ଟିକେ ଜଗିବା ପାଇଁ ପଡ଼ୁଛି। ମାମୁନ ଥିଲେ ଟିକେ ଧରି ଦେଉଛି, ତଥାପି ମୁଁ ବି ମଝିରେ ମଝିରେ କାମ କରୁଛି, ମଝିରେ ମଝିରେ ଯାଇ ତାକୁ ଦେଖୁଛି। ତ ପରିବାପତ୍ର କାଟିଦେଲି, ଡାଲମା କରିଦେବି, କାହିଁକିନା ବହୁତ ସାରା ପରିବା ବି ଆସୁଛି। ତ ଏସବୁକୁ ଆଉ କ'ଣ ବା କରିବି, ଘାଣ୍ଟ ଡାଲମା ଏସବୁରେ ହିଁ ଏସବୁ ପରିବା ପଡ଼ିବ। ତ ଏଠି ବାବାଙ୍କୁ ଖାଇବାକୁ ଦେଇଦେଲି। ବାବା ମୋର ଯାଉଛନ୍ତି ରାତି 4ରୁ, ତ ତାଙ୍କୁ ଗୋଟେ 12ଟା, 12:30, 1 ଭିତରେ ବହୁତ ଜୋରରେ ଭୋକ। ତ ଏପଟ ରୁମ୍ରେ ମୁଁ ଆସିକି ବସିଛି, କାହିଁକିନା ସେପଟେ ବାବା ରହି ଏସିରେ ଶୋଇଛନ୍ତି। ତ ମୋ ପୁଅର ଯେହେତୁ ଜ୍ୱର ହେଉଛି, ତାକୁ ଥଣ୍ଡାରେ ରଖିବାଟା ଠିକ୍ ନୁହେଁ, ସେଥିପାଇଁ ତ ଆମ ମା ପୁଅଙ୍କ ପାଇଁ ଆଉ ସେମାନେ ଗରମରେ ରହିବେ ନା, ସେଥିପାଇଁ ମୁଁ ଏପଟ ରୁମ୍କୁ ପଳେଇ ଆସିଛି ପୁଅକୁ ଧରିକି। ଏଇଠି ମୋ ଦିଅର ଖାଇବା ପାଇଁ ବସିଛନ୍ତି। ତା ବାବା କହିଲେ, ତୁ ତାଙ୍କୁ ଭାତ ବାଢ଼, ମୁଁ ପୁଅକୁ ଜଗିଛି ବୋଲି, ଆମେ 3 ଜଣ ଖାଇବୁ ଏବେ। ତ ମୁଁ ସେଥିପାଇଁ ବାଢ଼ି ଦେଉଛି। ତ ଦିଅର ତାଙ୍କ ଦୋକାନରେ ଗୋଟେ ଛୋଟ ଛୁଆ ବିଷୟରେ କହୁଥିଲେ ଏଇଠି। ତ ବାଢ଼ି ଦେଉଛି ତାଙ୍କ ପାଇଁ, ମୋ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ିଦେଲି, ଆଉ ଆମେ ଏବେ ସାଙ୍ଗ ହେଇକି ଖାଇବୁ। ମୋତେ ଆକ୍ଚୁଆଲି ଏକା ଖାଇବା ପାଇଁ ଭଲ ଲାଗେନି, ତ ଆମେ ସାଙ୍ଗ ହେଇକି ଖାଇଲେ ମୋତେ ଟିକେ ଭଲ ଲାଗେ। ମାନେ ମୁଁ ଏକା ଖାଇବାକୁ କେବେ ଭଲ ପାଏନି, ମୁଁ ଯାହା ସାଙ୍ଗରେ ହେଲେ ଗୋଟେ ଖାଏ। ତ ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି ଆଉ ମୁଁ ଖାଇବା ପାଇଁ ବସିଲି, କିନ୍ତୁ ମୋ ପୁଅ ମୋତେ ଖୁଆଇ ଦେଲାନି, ହଇରାଣ କଲା, ତ ସେଥିପାଇଁ କାନ୍ଦିଲା ଖାଲି। ତ ବାବା, ତା ବାବା କହିଲେ, ତୁ ଟିକେ ଅପେକ୍ଷା କରିଦେ, ମୁଁ ଖାଇଦିଏ, ତାପରେ ତ ପୁଅକୁ ଧରିବି, ତୁ ଖାଇବୁ। ତ ଏଇ ଟାଇପ୍ର ଆମର ଚାଲିଛି ଏବେ। ଜଣେ ଖାଇଲେ ଜଣେ ଅପେକ୍ଷା କରୁଛି, ଆଉ ଜଣେ ଧଇଲେ ଜଣେ ଖାଉଛି, ଏଇ ଟାଇପ୍ର ଆମର ଚାଲିଛି। ଯେହେତୁ ମୋ ପୁଅ ଛୋଟ ଅଛି, ଘରେ ବି କେହି ନାହାନ୍ତି ଧରିବା ପାଇଁ। ତ ଏଠି ଗୁଗୁ ମୋର ଭାତ ଖାଇବା ପାଇଁ ବହୁତ ହଇରାଣ କରୁଥିଲା, ଖାଇଲାନି। ତ ଆକ୍ଚୁଆଲି ଡାଲିରେ ମୁଁ କିଛି ବି ଲଙ୍କା ପକେଇନି, ଡାଲି କ'ଣ ତରକାରୀ କ'ଣ ସେ ଖାଉନି ବୋଲି। ତ ଯେହେତୁ ତା ବଡ଼ ହେଲାଣି, ତ ସବୁ ଜିନିଷ ଖାଇବା ଦରକାର ନା। ତ ସେଇଠି ମୁଁ ଡାଲିରେ କିଛି ପକେଇନି, ହେଲେ ବି ଖାଇଲାନି, ହଇରାଣ କଲା। ତ ସେ ମୋତେ କହୁଛି, ତୁ ଲଙ୍କା ପକେଇ ଦେଇଛୁ ଡାଲିରେ, ମୁଁ ଖାଇଲିନି। ମୁଁ କିନ୍ତୁ ଲଙ୍କା ପକେଇ ନଥିଲି। ଲଙ୍କା ମୁଁ ଟୋଟାଲି ଆଉ କେଉଁଥିରେ ପକଉନି, ସେମାନେ ଖାଉନାହାନ୍ତି ଦୁଇ ଭଉଣୀ ବୋଲି, ତ ମୁଁ ପକଉନି। ମୋର ଏକ୍ସଟ୍ରା ଲଙ୍କା ମୁଁ ଚକଡ଼ିକି ଯାହା ଖାଇବାର ଥିବ ଖାଉଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି କି ମୋ କାନ୍ଥ। ଏ 3 ଜଣ ମାନେ ମୋ ଲାଇଫ୍ରେ ଏଇ ଘରର ବାବା ମୋର ମେରୁଦଣ୍ଡ, ଶ୍ୱଶୁର ସିଏ ନାହାନ୍ତି, ମୋ ମମି ନାହିଁ, ମୋ ଶାଶୁ ନାହାନ୍ତି। 2020 କୋରୋନା ବର୍ଷ, 2019 20, 19 ତ ନୁହଁ, 2020ରେ ମୋର ମାନେ କୋରୋନା ପରଠୁ ମୋ ଜୀବନରେ ବହୁତ କିଛି ହରେଇଛି ମୁଁ। ତ 2020ରେ ମୋ ମମି ଗଲା। 2021ରେ ଠିକ୍ ସେମ୍ ବର୍ଷ, ବର୍ଷେ ସମାନ ବର୍ଷେ ଆଉ ସମାନ ମାସରେ ମୋ ଶ୍ୱଶୁର ବି ଗଲେ। ଆଉ 2023 ଜାନୁଆରୀରେ ମୋ ଶାଶୁ ବି ଚାଲିଗଲେ। ତ ଏମିତି ହେଇକି 2020ରୁ 2023 ମୋ ଲାଇଫ୍ରେ ବହୁତ କିଛି ମୁଁ ହରେଇଛି। 2022ରେ ଖାଲି ମୋ ଗୁଗୁ ହେଇଥିଲା, ମାନେ ମୋ ଲାଇଫ୍କୁ ଆସିଥିଲା। ତ ଏଠି ମୁଁ କୁକୁର ଛୁଆମାନଙ୍କୁ ଖାଇବା ପାଇଁ, କୁକୁର ଛୁଆମାନେ ତ ଖାଉନାହାନ୍ତି, ତା ମାଆକୁ ଖାଇବା ପାଇଁ ଆଉ ଟେଡ଼ି ଖାଇବା ପାଇଁ ଦେଇଦେଉଛି। ଆମେ ସବୁ ଖାଇସାରିଲୁଣି। ତ ସେମାନଙ୍କୁ ଖାଇବାକୁ ଦେଇଦେଲା ପରେ ମୋର ଅନ୍ୟାନ୍ୟ କାମ ଯାହା ରହିବ, ବାସନ ମାଜିଦେବି ୟା ଭିତରେ, କାହିଁକି ନା ତା ବାବା ପଳେଇଲେ ମୋ ପୁଅ କାନ୍ଦିବ, ରହିବନି। ତ ଏଠି ସେମାନଙ୍କୁ ଖାଇବାକୁ ଦେଇଦେଉଛି। ତ କୁକୁର ଛୁଆମାନଙ୍କର ଆଖି ଖୋଲିଗଲାଣି ଅଲରେଡ଼ି, ସେମାନେ ଚାଲି ପାରୁନାହାନ୍ତି ଭଲସେ, ସେମାନେ ଟିକେ ଚଲାବୁଲା କରିବେ। ବେଶୀ ଦିନ ହେଇନି, 20 ଦିନ 22 ଦିନ ହେବ। ତ ଏମିତି ଜଷ୍ଟ ଟିକେ ଟିକେ ଏମିତି ଏପଟୁ ଏଠୁ ସେଠି, ସେଠୁ ଏଠି ଏମିତି ହେଉଛନ୍ତି, କିନ୍ତୁ ସେ ଘର ଭିତରୁ ସେ ପର୍ଯ୍ୟନ୍ତ ବାହାରି ନାହାନ୍ତି। ତ ଏଠି ମୋ ପୁଅର ଦେହ ବହୁତ ଖରାପ, ସେ ଯখন ଛାଡ଼ୁନି। ତା ବାବା ପଳେଇଲେଣି, ତ ସେ ଏମିତି କାନ୍ଦୁଛି, ତାକୁ ଧରିକି ମୁଁ ଏଠି ବସିଛି। ଯାହା ଯେତିକି କାମ ଥିଲା ମୁଁ ସାରି ଦେଇଛି, ଆଉ ବାକି ଘର ଓଳେଇବା ଆଉ କ'ଣ ସନ୍ଧ୍ୟା ଦେବା ଏସବୁ ରହିଲା କାମ ବାକି। ଏସବୁ ଦେଖିବା କେମିତି କ'ଣ କରିବି, କରିବା ପାଇଁ ତ ପଡ଼ିବ ମ୍ୟାନେଜ୍ କରିକି। ଛୋଟ ଛୁଆ ଯେହେତୁ, ତାର ବି ଦେହ ଭଲ ନାହିଁ। ମୋ ପୁଅ କେତେ ହସୁଥିଲା, ମଜା କରୁଥିଲା, ଏବେ 2-3 ଦିନ ହେଲା ପୁରା ମାନ୍ଦା ରହିଯାଇଛି। ନା ହସୁଛି, ନା ଖେଳୁଛି, ନା କ'ଣ କରୁଛି, ଖାଲି କାନ୍ଦୁଛି। ତ ପିଲାର ଦେହ ଖରାପ ଥିଲେ ଅଟୋମେଟିକଲି ମାଆମାନଙ୍କୁ ଭଲ ଲାଗେନି। ତ ଏଠି ଗୁଗୁ ବସିକି ପାଉଡ଼ର ପପ୍ଟେ ଘାଣ୍ଟୁଛି। ଗୁଗୁ ଏବେ ବହୁତ ବଦମାସି ହେଲାଣି, ବହୁତ ବଦମାସି। କେଉଁ ଦିନ ଏମିତି ନାହିଁ ଯେଉଁଦିନ ଗୁଗୁ ମାଡ଼ ଖାଉନଥିବ। ତ ତ କ'ଣ କରିବି, ବାଡ଼େଇବାକୁ ଇଚ୍ଛା ହେଉନି। ତ ବଦମାସ ଏତେ କରୁଛି। ଏକରେ ଛୋଟ ଛୁଆ ପୁଅ ମୋର, ଦୁଇରେ ଇଏ ମୋତେ ଏତେ ଇରିଟେଟ୍ କରିଦେଉଛି, ମାନେ ବିଶ୍ୱାସ କରନ୍ତୁ ଚିଡ଼ ଲାଗୁଛି। ଏଠି ଦେଖନ୍ତୁ ଲୁଣ ତ କେମିତି ଢାଳି ଦେଇଛି। ମାନେ ତା'ର ହାତ କେତେବେଳେ ତାକୁ ମାନେ ହାତ ତା'ର କେତେବେଳେ ବନ୍ଦ ନାହିଁ। ସେ ଯୁଆଡ଼ୁ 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 ହେଇକି ତା'ର ସେ ଚଲେଇଥିବ। ତ ମୁଁ ରୋଷେଇ କେତେ ସମୟ ଯାଏ ମୋ ପୁଅକୁ ଧରିକି ରହିଲି, କିନ୍ତୁ ସେ ଶୋଇଲା। ତାପରେ ମୁଁ ଉଠି ଯେମିତି ପଳେଇଲି, ଉଠିକି କାନ୍ଦିଲା। ତ ସେଥିପାଇଁ ମୁଁ ମାମୁନ ଆସିକି ତାକୁ ଧରିଛି। ମୁଁ ଜାଣିଲି ରୋଷେଇ କରିବି। ଆଜି ଏତେ ଜୋରେ ମୋ ପୁଅ ଦେହ ଖରାପ ହେଇଯାଇଛି, ମୁଁ ମୋ ପିଲାମାନଙ୍କୁ ବି ଆଜି ଠିକ୍ସେ ଖାଇବା ପାଇଁ ଟାଇମ୍ରେ ଦେଇପାରିନଥିଲି। ତ ମୋ ପିଲାମାନଙ୍କୁ ବହୁତ ଜୋର ଭୋକ ଲାଗିଲାଣି, ଯାଉଛି ତାଙ୍କୁ ଖାଇବା ପାଇଁ ଦେବି। ତ ଏମିତି ହିଁ ଆଜିର ଦିନଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ରହୁଛି।